ସମୟ ଥିଲା 1947ରୁ 50 ମଧ୍ୟରେ। ତା ପୂର୍ବରୁ ବ୍ରିଟିଶ ଶିକ୍ଷା ଥିଲା। କାଳକ୍ରମେ ଲୋକମାନଙ୍କ ଭିତରେ ଜାତୀୟ ଭାବ, ଜାତୀୟତା ବୋଧ ପରିପ୍ରକାଶ ଘଟିଲା 1950 ମଧ୍ୟରେ, 1947ରୁ 50 ମଧ୍ୟରେ। ସାମାଜିକ ଶିକ୍ଷା ହେଉଛି ସମସ୍ତ ବିକାଶର ହେଉଛି ଦେବଦୂତ ଭଳି। ବିକାଶର ଯେଉଁ ଯେତେ ଅଗ୍ରଗତି ହେଇଛି, କେବଳ ଶିକ୍ଷା। ସାମାଜିକ ସଂସ୍କୃତି ରକ୍ଷା କରିଛି ଶିକ୍ଷା, ସାମାଜିକ ନ୍ୟାୟ ମଧ୍ୟ ଦେଇଛି ଶିକ୍ଷା। ଶିକ୍ଷା ହେଉଛି ସମସ୍ତ ପ୍ରଗତିର ଆଧାର। ବିନା ଶିକ୍ଷାରେ କୌଣସି ଦେଶ ତାର ସଂସ୍କାର ପାଇନି। ଭାରତବର୍ଷ ଦିନେ ଏମିତି ଥିଲା। ଭାରତବର୍ଷରୁ ଶିକ୍ଷା ଲାଭ କରିଥିବା ଯେଉଁ ଆମର ବୁଦ୍ଧିଜୀବୀମାନେ, ଗାଁ ଗହଳିରେ ରହିଥିବା ବୁଦ୍ଧିଜୀବୀମାନେ, ସହରରେ ରହିଥିବା ବୁଦ୍ଧିଜୀବୀମାନେ ଗାଁ ମାନଙ୍କରେ ସମାଜ ସ୍ତରରେ ସବୁ ସ୍କୁଲ ଆରମ୍ଭ କଲେ। ସେ ସ୍କୁଲରେ ସେମାନେ ଚାନ୍ଦା ଭେଦା କରି ଏବଂ ସେମାନେ ଅଜସ୍ର ପରିଶ୍ରମ କରି, ଏପରିକି ମୁଷ୍ଟି ଭିକ୍ଷା କରି ସ୍କୁଲମାନ ଗଢ଼ିଥିଲେ, ଯେଉଁ ସ୍କୁଲର ନୈତିକ ଶିକ୍ଷା ଦେବା ତାଙ୍କ ଦାୟିତ୍ୱ ଥିଲା ପ୍ରତ୍ୟେକ ସ୍କୁଲର। ଓଡ଼ିଶାରେ ସେତେବେଳେ, ମୁଁ କହୁଛି 1950 ମସିହା ଭିତରେ, ଓଡ଼ିଶାରେ 8-9 ହଜାର ଥିଲା କେବଳ ପ୍ରାଇମେରୀ ସ୍କୁଲ, 2-3 ହଜାର ଥିଲା କେବଳ ହାଇସ୍କୁଲ, କଲେଜ ମାତ୍ର 18-19ଟି ଥିଲା ସେ କାଳର ଶିକ୍ଷା ବ୍ୟବସ୍ଥା। କିନ୍ତୁ ସେମାନେ କେବଳ ନିଜ ପ୍ରଚେଷ୍ଟାରେ ସବୁ ସ୍କୁଲ ଗଢ଼ିଥିଲେ। ଆମର ଏ ଏରିଆ କଥା କହୁଛି, ଏ ଏରିଆ ପ୍ରାଚୀ ଭୂମି, ପ୍ରାଚୀର ପୁଣ୍ୟ ଥିବା ପ୍ରାଚୀ ନଦୀ କୂଳରେ ଏବଂ ଏଇଠି ଗଢ଼ି ଉଠିଥିଲା ନିଆଳି ହାଇସ୍କୁଲ, ଏଠି ଗଢ଼ି ଉଠିଥିଲା ସୁନ୍ଦରଗାଁ ହାଇସ୍କୁଲ, ଏଠି ଗଢ଼ି ଉଠିଥିଲା ଅଡ଼ଶପୁର। ଏସବୁ ସ୍କୁଲ ମାନେ ସବୁ ଗଢ଼ି ଉଠିଥିଲା। ବହୁତ ପ୍ରାଇମେରୀ ସ୍କୁଲ ଗଢ଼ି ଉଠିଥିଲା, ମାଇନର ସ୍କୁଲ ଗଢ଼ି ଉଠିଥିଲା। ସେମାନଙ୍କର ଅଜସ୍ର ଚେଷ୍ଟାରେ ସେମାନେ ଯେଉଁ ଶିକ୍ଷକମାନଙ୍କୁ ରଖୁଥିଲେ, ସେମାନେ ପ୍ରକୃତ ଶିକ୍ଷକ ନଥିଲେ, ସେ ଗୁରୁ ଥିଲେ। ଗୁରୁ ଶିକ୍ଷକ ଭିତରେ କେବଳ ସାମଞ୍ଜସ୍ୟ ଅଛି, ପାର୍ଥକ୍ୟ ବହୁତ ଅଧିକା। ଶିକ୍ଷକ ଆମେ ଅଲଗା କଥାରେ କହିବା, ଶିକ୍ଷାଦାନ କରିବାକୁ ଶିକ୍ଷା କରିବା। ଗୁରୁ ଶିକ୍ଷାଦାନ କରେ, ଚରିତ୍ର ଗଠନ କରେ, ସମାଜରେ ସଂସ୍କାର ଆଣେ ଏବଂ ସମାଜକୁ ଗଢ଼ି ତୋଳେ। ଏଇଠି ମୁଁ ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ମୁଁ ଅନ୍ୟ କାହା କଥା କହୁନି। ମୁଁ ଏଇ ଜଲାରପୁର ବାସିନ୍ଦା। ଏଇ ଜଲାରପୁରର ଶିକ୍ଷାଦାନ ବିଷୟରେ ବା ମାଧବ ବା ଟୋଲା ଗୋପୀନାଥପୁର ଯେଉଁଠି ରିମାକ୍ରିଏସନ୍ ହେଇଛି ବା ନିଆଳି ଶିକ୍ଷା ଉପରେ ମୁଁ କହୁଛି। ଏଠି ଯେଉଁମାନେ ଶିକ୍ଷାରେ ଅଗ୍ରଣୀ ଥିଲେ, ଦେବଦୂତ ଭଳି ଯେଉଁମାନେ ସ୍କୁଲ କରିଥିଲେ, ପିଲାମାନଙ୍କୁ ଆଣୁଥିଲେ, ଘରେ ରଖି ପାଠ ପଢ଼ଉଥିଲେ, ଘରେ ରଖି ସମସ୍ତ ପ୍ରକାର ସାହାଯ୍ୟ ସହାନୁଭୂତି ପ୍ରଦର୍ଶନ କରୁଥିଲେ, ସେମାନେ କେମିତି କରୁଥିଲେ ନା, ଯେଉଁ ଶିକ୍ଷକମାନଙ୍କୁ ରଖୁଥିଲେ, ସେ ଶିକ୍ଷକମାନେ ସେ 10ଟା 4ଟା କ'ଣ ଜାଣିନଥିଲେ। ପାଠ ପଢ଼ଉଥିଲେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏବଂ ଛୁଟି ଦିନମାନଙ୍କରେ ପିଲାମାନଙ୍କ ଘରକୁ ଯାଉଥିଲେ ଏବଂ ନୈତିକ ଶିକ୍ଷା ଦେଉଥିଲେ। ସେ ପିଲାଟି କ'ଣ କରୁଛି, ତାକୁ ଦୂରରୁ ପର୍ଯ୍ୟବେକ୍ଷଣ କରୁଥିଲେ। ଖାଲି ସେତିକି ନଥିଲା, ଆଧ୍ୟାତ୍ମିକ ଶିକ୍ଷା ସ୍ତରରେ ମଧ୍ୟ, ପ୍ରାଇମେରୀ ସ୍କୁଲରେ ବି ଆଧ୍ୟାତ୍ମିକ ଶିକ୍ଷା ପ୍ରଚଳନ ଥିଲା ଏବଂ ସାଂସ୍କୃତିକ ବିଭାଗରେ ସେମାନେ ପିଲାମାନଙ୍କୁ ଡ୍ରାମା, ନାଚ, ଗୀତ ଏସବୁ ମଧ୍ୟ ଦେଉଥିଲେ, ଯାହାଫଳରେ ପ୍ରତିବର୍ଷ ସେମାନେ ପ୍ରତିବର୍ଷ ସେଇଟାକୁ କ'ଣ କରୁଥିଲେ ନା, ନିଜ ନିଜ ଭିତରେ ପ୍ରତିଯୋଗିତା କରି ପୁରସ୍କାର ବିତରଣ କରୁଥିଲେ। ସମାଜର ଗୁଣୀ ଜ୍ଞାନୀମାନଙ୍କୁ ଜାଣୁ ଡାକୁଥିଲେ, ସମାଜ ସହିତ ମିଶାଇ ଦେଉଥିଲେ ସେମାନଙ୍କୁ। ତାପରେ ଯେତେବେଳେ ସ୍କୁଲରେ, ବିଦ୍ୟାଳୟର ଯେକୌଣସି ଗୋଟେ ଗୃହ କାର୍ଯ୍ୟ ହେଉ ବା ବାହାର କାର୍ଯ୍ୟ ହେଉ, ସଫେଇ କାର୍ଯ୍ୟ ହେଉ, ବଗିଚା କାର୍ଯ୍ୟ ହେଉ, ସେମାନେ ମୂର୍ତ୍ତି ତିଆରି ହେଉ ବା ସେମାନେ ପିଲାଦିନରୁ ନିଜର ସ୍ୱାବଲମ୍ବୀ ହେବା ପାଇଁ ଶିକ୍ଷାଦାନ ଥିଲା। ଗୋଟେ ପିଲାଟା ଯେତେବେଳେ ବଡ଼ ହେବ, ସେ କ'ଣ କରିପାରିବ? ଚାଷ କରିପାରିବ। କାରଣ ସ୍କୁଲରୁ ଚାଷ ଶିଖିଛି। ଆଉ କ'ଣ କରିପାରିବ ନା, ସ୍କୁଲରୁ ସେ ଶିଖିପାରିବ ଗୋଟେ ମୂର୍ତ୍ତି ତିଆରି କରି ମଧ୍ୟ ଜୀବନ ଜୀବିକା ଅର୍ଜନ କରିପାରିବ, ସ୍କୁଲରୁ ଶିଖିପାରିଛି। ବା ନାଚ ଗୀତ ବି କରିପାରିବ, ଗୀତ ବୋଲିପାରିବ, ସେ ସ୍କୁଲରୁ ଶିଖିପାରିଛି। ଏବଂ ପାଠପଢ଼ା ସାଙ୍ଗେ ସାଙ୍ଗେ ଏ ଶିକ୍ଷା ଥିଲା। ତାପରେ ଆହୁରି ଗୋଟେ ଶିକ୍ଷା ଥିଲା, ପ୍ରାର୍ଥନା ଆମକୁ କେମିତି ମଣିଷ କରେ। ମଣିଷର ଆଧ୍ୟାତ୍ମିକ ଜୀବନରେ ପ୍ରକୃତ ପ୍ରାର୍ଥନା ଦରକାର, ଈଶ୍ୱରାଭିମୁଖୀ ହେବା ଦରକାର। ପିଲାଦିନରୁ ସେଇ ଗୁରୁମାନେ ଈଶ୍ୱରଙ୍କ ନିକଟରେ, ଈଶ୍ୱରଙ୍କ ସହିତ ସମ୍ପର୍କ ରକ୍ଷା କରିବା ପାଇଁ ଯେଉଁ ଦରକାର, ଆବଶ୍ୟକ ଯେଉଁ ଉପାଦାନ ଦରକାର ଏବଂ ଭାବ ଦରକାର, ସେଇ ଭାବଟା ସେ ସୃଷ୍ଟି କରୁଥିଲେ। କିନ୍ତୁ ପିଲାଦିନରୁ ନ୍ୟାୟସଙ୍ଗତ ହେବା ପାଇଁ, ପାରିବାରିକ ଜୀବନ ଗଠନ କରିବା ପାଇଁ, ସୁନ୍ଦର ପରିବାର ଗଠନ କରିବାକୁ ହେଲେ ବା ଗ୍ରାମରେ ଯେକୌଣସି ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେଉଛି କିମ୍ବା ଗୋଟେ ସାମାଜିକ କାର୍ଯ୍ୟକ୍ରମ ହେଉଛି, ପର୍ବପର୍ବାଣୀ ପାଳନ ହେଉଛି, ତାକୁ କେମିତି କରିବାକୁ ହେଲେ ଛାତ୍ରଛାତ୍ରୀମାନଙ୍କର ଭୂମିକା ହେଉଛି ଅନସ୍ୱୀକାର୍ଯ୍ୟ। ସେଇଟା ପିଲାଦିନରୁ ଶିଖାଉଥିଲେ ସେ ଶିକ୍ଷକମାନେ। ଖାଲି ଶିକ୍ଷକ ଶିଖାଉନଥିଲେ, ତା ସାଙ୍ଗରେ ଯେଉଁ ଗ୍ରାମରେ ଥିବା ଆଗଧାଡ଼ିର ଯେଉଁ ଚିନ୍ତାଶୀଳ ମନୀଷୀମାନେ, ସେମାନେ ମଧ୍ୟ କରିଥିଲେ। ମୁଁ ଜଣକୁ ଉଦାହରଣ ଦେବି। ମାତ୍ର ପାଠପଢ଼ା ଦ୍ୱିତୀୟ କି ତୃତୀୟ ମଧ୍ୟ ନୁହେଁ। ଏଠାକାର ଜଣେ ରଥ ରାଉତ ବୋଲି ଜଣେ ଥିଲେ। ସିଏ ହାଇସ୍କୁଲ କରିଥିଲେ। ପ୍ରାଇମେରୀ ସ୍କୁଲ ଗଠନରେ ତାଙ୍କର ଭୂମିକା ଅନସ୍ୱୀକାର୍ଯ୍ୟ ଥିଲା। ମାଇନର ସ୍କୁଲ ନିଜ ହାତରେ କରିଥିଲେ ଏବଂ ସେ ଜୀବନରେ କିଛି ଲୋକକୁ ନେଇକରି ମାଗି ମାଗି ଏବଂ ମୁଷ୍ଟି ଚାଉଳ ଭିକ୍ଷା କରି ସେ ସ୍କୁଲ ଗଠନ କରିଛନ୍ତି। ସେ ସମୟରେ ସେ ସେତିକି କରିନାହାନ୍ତି, ଶିକ୍ଷକମାନଙ୍କୁ ଯାହାକୁ ଏଇଠି ରଖିଥିଲେ ବା ଯେଉଁ ଶିକ୍ଷକମାନେ ଟିକେ ଆସିଥିଲେ, ତାକୁ ଛାଡ଼ି ସେତେବେଳେ ସବୁ ଶିକ୍ଷକମାନଙ୍କୁ ମଧ୍ୟ ବଡ଼ ଚାକିରି ଥିଲା। ମାଟ୍ରିକ ପାସ୍ ପରେ ଚାକିରି ଆପେ ଆପେ ଆସୁଥିଲା, ଆଇଏ ପାସ୍ ପରେ ଚାକିରି ଆପେ ଆପେ ଆସୁଥିଲା। ସେମାନେ ଯାଇନଥିଲେ, କାରଣ ସେ ଏମିତି ଗୋଟେ ଆଦର୍ଶର ଅନୁପ୍ରାଣିତ ହେଇଥିଲେ ଶିକ୍ଷକମାନେ, ସେ ସ୍କୁଲ ଛାଡ଼ି ଯାଇନଥିଲେ। ସେ ସ୍କୁଲକୁ ନିଜର ବୋଲି ମନେ କରିଥିଲେ ଏବଂ ତାଙ୍କର ନୈତିକ କର୍ତ୍ତବ୍ୟ ସେ ଭାବୁଥିଲେ ଯେ ମୁଁ ଗୋଟେ ପିଲାକୁ ଯଦି ଗଢ଼ିପାରିବି ସୁନ୍ଦର ଭାବରେ, ଗୋଟେ ପିଲାର ଜୀବନକୁ ଯଦି ମୁଁ ତାର ଭବିଷ୍ୟତକୁ, ତାର କର୍ମମୟ ପଥରେ ତାକୁ ମୁଁ ଅଗ୍ରଗତି କରାଇପାରିବି, ତାହେଲେ ମଧ୍ୟ ଈଶ୍ୱରଙ୍କ ନିକଟରେ ମୁଁ ପରମ ପୁଣ୍ୟ ଲାଭ କରିପାରିବି। ଏ ଭାବନା ମଧ୍ୟ ସେ କରିଦେଇଥିଲେ। ଏ ଅବସର କିନ୍ତୁ ମୁଁ ଆଶା କରୁଛି ସମାଜ ଯେତେବେଳେ ସେଇ ଗୋଟିକର ଟିକେ ବ୍ୟତିକ୍ରମ ହେଇଛି, ମୁଁ ତ କହୁନଥିଲି, କିନ୍ତୁ ମୁଁ ସଭା ଶେଷରେ ବାଧ୍ୟ ହେଇ କହୁଛି, ସମାଜର ଗୋଟିଏ ବ୍ୟତିକ୍ରମ ହେଇଯାଇଛି। ସେ ଭାବ ନାହିଁ, କାରଣ ସେ ଭାବଟା ସେ ମୁଁ ଏଇ ସ୍କୁଲର ଛାତ୍ର, ସେ ମୁଁ ମଧ୍ୟ ପବ୍ଲିକ୍ ସର୍ଭିସ୍ କମିଶନ ପରୀକ୍ଷାରେ ପାସ୍ କରିକି ସେକ୍ରେଟାରିଏଟ୍ରେ ବଡ଼ ହାକିମ ହେବା କଥା, ଓଡ଼ିଶାର ଗୋଟେ ହାକିମ ପୋଷ୍ଟ ହେବା କଥା, ଛାଡ଼ିକିରି ତାଙ୍କରି ପ୍ରରୋଚନାରେ ମୁଁ ମଧ୍ୟ ଶିକ୍ଷକତା ନେଇଥିଲି। ନା, ମୋ ଜୀବନ ସାରା ପର୍ଯ୍ୟନ୍ତ ମୁଁ ତାକୁ ବ୍ରତ ଭାବରେ ତାକୁ ଗ୍ରହଣ କରିଥିଲି। ବହୁତ ଚାକିରି ମୋ ଜୀବନରେ ଆସିଛି, ନା ଯାଇପାରିବନି। ମୁଁ ତ ନୁହେଁ, ମୋ ଆଗରୁ ମଧ୍ୟ ଯେଉଁମାନେ ବିଏ ପାସ୍ ପରେ ସବ୍ ଡେପୁଟି କଲେକ୍ଟର ଡାଇରେକ୍ଟ ସବୁ ହେଇଥିଲେ, ଛାଡ଼ି ଦେଇଥିଲେ। ନାଇଁ ନାଇଁ, କାରଣ ସିଏ ମୋଟେ ପାଠପଢ଼ା ଥିଲା, କହୁଥିଲି ନା ଦ୍ୱିତୀୟ ତୃତୀୟ, ସେ ଦ୍ୱିତୀୟ ତୃତୀୟ ଭିତରେ ତାଙ୍କର ଯେଉଁ ପ୍ରତିଭା ଥିଲା, ସେ ପ୍ରତିଭାର କେବଳ ଯଦି ମଣିଷ ମନରେ, ଗୋଟେ ପିଲା ମନରେ, ଗୋଟେ ଛୋଟ ପିଲା ମନରେ ହଉ, ଜଣେ ଯୁବକ ଅବସ୍ଥାରେ ହଉ, ଜଣେ ବୃଦ୍ଧ ଅବସ୍ଥାରେ ହଉ, ଈଶ୍ୱର ଚିନ୍ତା ଯଦି ସବୁବେଳେ ରହିବ ଏବଂ ସମାଜର ଗୋଟେ ଦଳିତ ନିଷ୍ପେଷିତ ସମାଜର ପ୍ରତ୍ୟେକ ବ୍ୟକ୍ତିର ଚିନ୍ତାଧାରା ସହିତ ତା ମୁଣ୍ଡରେ ସବୁବେଳେ ବସା ବାନ୍ଧିଥିବ, ମୁଁ ଏ ଗାଁ ପାଇଁ କ'ଣ କରିବି, ମୁଁ ଜନ୍ମ ହେଇଛି କ'ଣ କରିବି, ମୁଁ କ'ଣ ନେଇଯିବି, କ'ଣ କରିବି, ଯଦି ଏଇ ଚିନ୍ତାଧାରା ରହିବ, ସେ ସମାଜ ପରିପୂର୍ଣ୍ଣ ସମାଜ ହେବ। ସେ ସମାଜ ଏକ ଏମିତି ଗୋଟେ ମାନେ ଯୁଗରେ ପହଞ୍ଚିବ, ଏମିତି ଗୋଟେ ସ୍ଥାନରେ ପହଞ୍ଚିବ ଯେଉଁଥିରେ କେବଳ ସନ୍ତୋଷ ବ୍ୟତୀତ, ଯେଉଁଥିରେ ଶାନ୍ତି ବ୍ୟତୀତ ଅଶାନ୍ତିର କେବେ ଚିହ୍ନ ରହିବ